ଏବେ ଆପଣମାନଙ୍କ ପାଖରେ ମୋ ପାଖରେ ଗୋଟେ ତାଜା ସମାଚାର ଅଛି ଶୁଣନ୍ତୁ। ଏବେ ଓଡ଼ିଶାରୁ ଗୋଟେ ଜଣେ କୋମଳମତୀ ନାରୀ କି ଜଣେ ଆଜିକାର ଯୁବକ ନେଇକି ଆସିଛନ୍ତି। ସେ କୋମଳମତୀ ନାରୀଙ୍କର ବୟସ ମାତ୍ର 38 ବର୍ଷ ଆଉ ତାଙ୍କର ମାତ୍ର 3ଟି ସନ୍ତାନ। ଆଉ ଇଏ ଯେଉଁ ପୁରୁଷ ନେଇକି ଆସିଛନ୍ତି ଏମାନଙ୍କର 24ରୁ 25 ବର୍ଷ ହେବ। ଆଉ ଏମାନେ ଆସି ପହଞ୍ଚିଲା ପରେ ତାଙ୍କର ଯିଏ ପୂର୍ବତନ ସ୍ୱାମୀ ସେ ଆସିକି ପହଞ୍ଚିଛନ୍ତି। ଆଉ ସେ କହୁଛନ୍ତି 2ଟା ଝିଅ ଛାଡ଼ି ଦେଇ ଆସିଛି, ସେ ପୁଅଟିକି ମୋତେ ଦିଅ ବାବୁ। ସେ ପୁଅ ତୁମର, ତୁମେ ନାଇଟ୍ ଡ୍ୟୁଟି କରିଥିଲ। ନାଇଟ୍ ଡ୍ୟୁଟି କଲା ବାଲା ଆଣିଛି। ଛାଡ଼, ଇଏ ତ ପ୍ରେମମୟ ଜିନ୍ଦଗି, ଏଥିରୁ କିଛି ଭାବିବାର ଆବଶ୍ୟକତା ନାହିଁ। ମୁଁ କେବଳ ପଦିଏ କଥା ଏ ମନରୁ ମୋର ଆସୁଛି, ଏ ଭଗବାନଙ୍କର ଏମିତି ସୃଷ୍ଟି, ଏ ଚିନି ଗୁଡ଼ଠୁ ବି ଆହୁରି ମିଷ୍ଟି। ଏ ଭଗବାନଙ୍କର ଏମିତି ସୃଷ୍ଟି, ଏ ଚିନି ଗୁଡ଼ ଠାରୁ ଆହୁରି ମିଷ୍ଟି। ଚାଟି ଯା ହରି ଓମ୍ ତସ ତସ ତସ।